जे आड़प मंडप विजे रही संध्या बेलू रथरे ही रथारूढ़ रही ठाकुर समस्त भक्त श्रद्धा दर्शन करेंगे श्रद्धा बाली तीन रथ अटकी रही केमती देखुं चित्र आम देखिपु विजुआल प्रबल भक्त समागम भक्त प्रतिक्रिया निते उत्कंठित भक्त श्रद्धा रथरे रथारूढ़ ठाकुर को देखापी ଅହୁଡ଼ ହୋଇଥିଲା ଏବଂ ଆଜି ସକାଳେ ଆଳତୀ 45 ପରେ 55 ପର୍ଯ୍ୟନ୍ତ ମହାପ୍ରଭୁର ଯେଉଁ ବେଶ ବିଳମ୍ବ ହୋଇଥିଲା 6:55ରୁ 7:10 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ତଡ଼ପ ଲାବି ଏବଂ 7:20-8 ପର୍ଯ୍ୟନ୍ତ ବେଶ ଶେଷ ହୋଇ ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ନୀତିଗୁଡ଼ିକ ବଢ଼ୁଛି ଗୋପାଳ ବଲ୍ଲଭ ନୀତି ମଧ୍ୟ ହେବ ଦୀର୍ଘ ସମୟର ନୀତି ଏବଂ ଭକ୍ତ ଶ୍ରଦ୍ଧାଳୁମାନେ ପୁରା ଦିନଯାକ ମହାପ୍ରଭୁଙ୍କ ଯେଉଁ ଦର୍ଶନର ସାନ୍ନିଧ୍ୟ ମଧ୍ୟ ନେଉଛନ୍ତି ଏଠି ଅନେକ ଯେଉଁ ଭକ୍ତ ଶ୍ରଦ୍ଧାଳୁ ମାନେ ରହିଛନ୍ତି ମଧ୍ୟ ପ୍ରତିକ୍ରିୟା ମଧ୍ୟ ଆଜ୍ଞା କେଉଁଠୁ ଆସିଥିଲେ ଆଜ୍ଞା ଟିକେ ପ୍ରତିକ୍ରିୟା ନେବୁ ମହାପ୍ରଭୁଙ୍କର ସାନ୍ନିଧ୍ୟ କେତେ ସୁନ୍ଦର ଲାଗୁଛି ଆମେ ଗଞ୍ଜାମରୁ ଆସିଛୁ ବ୍ରହ୍ମପୁରରୁ ବହୁତ ଭଲ ଲାଗୁଛି ଭଗବାନ ଠାକୁରଙ୍କର ଦର୍ଶନ କରିକି ବହୁତ ଭଲ ଲାଗୁଛି ଠାକୁର ତିନି ମୂର୍ତ୍ତି ଯାହା ଦର୍ଶନ କରିକି ଠାକୁର ଆଗରୁ ଦର୍ଶନ ହେଇଥିଲା ନା ପ୍ରଥମ ଦର୍ଶନ ପ୍ରଥମ ଦର୍ଶନ ଆଜ୍ଞା ଅନେକ କଥା ମନରେ ଥିବ ଆଜି ମହାପ୍ରଭୁଙ୍କ ପାଖରେ ଆସିଛନ୍ତି ଯେତେବେଳେ ସମର୍ପଣ ସବୁ ସମର୍ପଣ କରିସାରିଲୁଣି ମା ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି କେତେ ଖୁସି ଲାଗିଲା ଆନନ୍ଦିତ ଲାଗିଲା ରଥାରୂଢ଼ ମହାବାବୁଙ୍କୁ ଦେଖିବା ସୋ ଚକ୍ଷୁରେ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ତିନି ଠାକୁରଙ୍କୁ କୋଟି କୋଟି ପ୍ରଣାମ ବହୁତ ଖୁସି ଲାଗୁଛି ଆମେ କେବେ ଆସି ପାରିନଥିଲୁ ଏଥର ଆସିକିରି ରହିଛୁ 15 ଦିନ ପୁରା ରହିବୁ ବଢ଼ିଆ ଲାଗୁଛି ବହୁତ ଖୁସି ଲାଗୁଛି ଜଗନ୍ନାଥଙ୍କର ତ ମହିମା ନ କରି ସରିବନି ନା ସେଥିପାଇଁ ବହୁତ ଖୁସି ଲାଗୁଛି ଦେଖୁଥିଲୁ ଆପଣ ଯେତେବେଳେ ଦର୍ଶନ ଆଜ୍ଞା ଏମିତି ମାନେ ମହାପ୍ରଭୁଙ୍କ ପାଖରେ ଭାବର ଏମିତି ଭଗବାନଙ୍କର ଇଏ ଅଛି ମୁଁ ତ ବଡ଼ ଦୁଃଖୀଟିଏ ଦୁଃଖୀର ଦୁଃଖ ଭଗବାନ ଶୁଣୁଛନ୍ତି ବୋଲି ପ୍ରତିକ୍ରିୟା ମଧ୍ୟ ଆମେ ନେଉଛେ ଚିତ୍ର ମଧ୍ୟ ଦେଖୁଛେ ଯେ ଗୋଟିଏ ପରେ ଗୋଟିଏ ପର୍ଯ୍ୟାୟରେ ପ୍ରଥମେ ବଡ଼ବାଡ଼ ସାମନ୍ତ ବଳଭଦ୍ରଙ୍କ ରଥକୁ ଅର୍ଥାତ୍ ତାଳଧ୍ୱଜ ରଥକୁ ଯାଇଥିଲା ଭୋଗ ଏବେ ସୁଭଦ୍ରାଙ୍କ ରଥକୁ ଯାଉଛି ମହାପ୍ରଭୁଙ୍କର ଯେହେତୁ ଅର୍ଣ୍ଣ ଅଭଡ଼ା ମହାପ୍ରସାଦ ଭୋଗ ହୁଏ ନାହିଁ ଏ ଯାତ୍ରା ସମୟରେ ବା ରଥ ଉପରେ ତେଣୁ ଶୁଖିଲା ଭୋଗ ଭୋଗ ହୁଏ ଆପଣ ସେ ଚିତ୍ର ମଧ୍ୟ ଦେଖୁଥିଲେ ଅନ୍ୟ ପ୍ରତିକ୍ରିୟା ମଧ୍ୟ ନେବା ଆଜ୍ଞା କେମିତି ରହିଛି ଏ ଯେଉଁ ମାହୋଲ ରହିଛି ଏତେ ଶ୍ରଦ୍ଧାଳୁ ଏତେ ଭକ୍ତ ତା ଭିତରେ ସୋ ଚକ୍ଷୁରେ ମହାପ୍ରଭୁ ଟିକେ ଆଖି ପୁରେଇକି ଦେଖିବା ବହୁତ ଖୁସି ଲାଗୁଛି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଭକ୍ତର ଭଗବାନ ପ୍ରଭୁ ଆଜି ସମସ୍ତଙ୍କୁ ଦର୍ଶନ ଦେଉଛନ୍ତି ଭକ୍ତମାନେ ଆନନ୍ଦିତ ହେଉଛନ୍ତି ଏତେ ସୁନ୍ଦର ପରିବେଶ ପ୍ରଭୁଙ୍କର ଯାତ୍ରା ଘୋଷ ଯାତ୍ରା ପୃଥିବୀ ପ୍ରସିଦ୍ଧ ପ୍ରଭୁ ମହାପ୍ରଭୁଙ୍କର ଭକ୍ତମାନେ ଏତେ ଏତେ ଆନନ୍ଦ ଉତ୍ସାହିତ ହୋଇ ଏତେ ସଂଖ୍ୟାରେ ପରିପୂର୍ଣ୍ଣ ହୋଇଛନ୍ତି ତାହା କହିଲେ ସରିବନି ଭଗବାନଙ୍କର ଲୀଳା ଲୀଳାମୟ ଠାକୁର ସେ ତ ସବୁ ଲୀଳା କରନ୍ତି ମାନବୀୟ ଲୀଳା ପ୍ରଭୁଙ୍କର କୃପା ଅନେକ ସ୍ଥାନରୁ ଅନେକ ଭକ୍ତ ପ୍ରଭୁଙ୍କ ଦର୍ଶନ ପାଇଁ ଆସିଛନ୍ତି ପ୍ରଭୁଙ୍କର କୃପା ଲାଭ କରନ୍ତି ଜୟ ଜଗନ୍ନାଥ ଜୟ ଆପଣଙ୍କ ପ୍ରତିକ୍ରିୟା ଟିକେ ଜାଣିବାକୁ ଚାହିଁବୁ କେତେ କେତେ ଖୁସି ଲାଗୁଛି କେତେ ଆନନ୍ଦିତ ଲାଗୁଛି ଏ ଗୁଣ୍ଡିଚା ମନ୍ଦିରର ଶ୍ରୀମନ୍ଦ ସିଂହଦ୍ୱାର ସମ୍ମୁଖରେ ଅଛନ୍ତି ମହାପ୍ରଭୁ ବହୁତ ଭଲ ଲାଗୁଛି ଦୂର ଦୂରାନ୍ତରୁ ଭକ୍ତ ଶ୍ରଦ୍ଧାଳୁ ଛୁଟି ଆସିଛନ୍ତି ନିଜ ଚର୍ମଚକ୍ଷୁରେ ଟିକେ ତିନି ଠାକୁରଙ୍କୁ ଦର୍ଶନ କରିବା ପାଇଁ କାହିଁକି ନା ବର୍ଷକୁ ଗୋଟିଏ ଥର ହିଁ ପ୍ରଭୁ ନିଜ ଭାଇ ଭଉଣୀକୁ ସାଙ୍ଗରେ ଧରି ବଡ଼ଦାଣ୍ଡକୁ ଆସନ୍ତି ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏକାକାର ହୋଇ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ଆଜି ସନ୍ଧ୍ୟାରେ ଆଡ଼ପ ମଣ୍ଡପ ବିଜେ ନୀତି ରହିଛି ସେଥିପାଇଁ ଆଜି ଦିନ ତମାମ ଭକ୍ତ ଶ୍ରଦ୍ଧାଳୁମାନେ ତିନି ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବାର ସୁଯୋଗ ପାଇପାରିବେ जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।